ଝାରସୁଗୁଡ଼ାରେ ନୂତନ ନିର୍ମାଣର ଅଂଶବିଶେଷ ଭାବରେ ବିକାଶମୂଳକ କାମର ସମୀକ୍ଷା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ଚୌବିପଡ଼ା ରେଳ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ ପରିପ୍ରେକ୍ଷୀରେ ବାସଚ୍ୟୁତ ପରିବାର ଓ ଦୋକାନୀମାନଙ୍କୁ ଥଇଥାନ, ନବନିର୍ମିତ ବସ୍ଷ୍ଟାଣ୍ଡକୁ ଡିଷ୍ଟ୍ରିକ୍ଟ ବସ୍ଷ୍ଟାଣ୍ଡ ଭାବରେ ଘୋଷଣା ସହ ଅକ୍ଟୋବର ପରେ ପରେ ସେଠାରୁ ବସ୍ ଚଳାଚଳ ପ୍ରାରମ୍ଭ, ପୁରାତନ ବସ୍ଷ୍ଟାଣ୍ଡକୁ ସିଟି ବସ୍ଷ୍ଟାଣ୍ଡର ମାନ୍ୟତା, ନୂତନ ବସ୍ଷ୍ଟାଣ୍ଡରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବିଭାଗ ପକ୍ଷରୁ ପୋଲିସ ଆଉଟପୋଷ୍ଟର ସ୍ଥାପନ, ନିର୍ମାଣାଧୀନ ଐତିହାସିକ କମ୍ୟୁନିଟି ହଲ୍ର କାର୍ଯ୍ୟ ଶେଷ, ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ସହ ବଡ଼ ଷ୍ଟାଡିୟମକୁ କ୍ରିକେଟ ଆସୋସିଏସନ ସହ ଯୋଡ଼ିବା ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଖେଳ ପାଇଁ ଛୋଟ ଛୋଟ ଷ୍ଟାଡିୟମମାନ ନିର୍ମାଣ କରିବା, ହସ୍ପିଟାଲ ରୋଡ଼କୁ ଚାରିଥାକିଆ କରାଯିବା ସହ ଟ୍ରକ୍ ଚଳାଚଳ ଓ ପାର୍କିଂ ସୁବିଧା ପାଇଁ ଲଖନପୁରର କୁଡ଼ାଲୋଇ ଓ ଝାରସୁଗୁଡ଼ା ସହର ନିକଟରେ ଟ୍ରକ୍ ଟର୍ମିନାଲ ଓ ରାସ୍ତା ନିର୍ମାଣ ଆଦି କାର୍ଯ୍ୟର ସମୀକ୍ଷା କରାଯାଇଥିଲା ଏବଂ ଏହା ଝାରସୁଗୁଡ଼ା ନୂତନ ନିର୍ମାଣର ଅଂଶବିଶେଷ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଗୋଟେ ରିଭ୍ୟୁ ନିଆଯାଇଥିଲା ଚୌକିପଡ଼ା ଅଞ୍ଚଳରେ ଯେଉଁ ବାସିନ୍ଦାମାନେ ଘରଚ୍ୟୁତ କରାଯିବ, ଯେଉଁମାନେ ଏଲିଜିବୁଲ ଥିବେ ତାଙ୍କୁ ସରକାର ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବେ, ଦୋକାନ ଘର ଯାହାର ଯାଇଥିବ ତାକୁ ଦୋକାନ ଘର ଦିଆଯିବ। ରିଗାର୍ଡିଂ ବସ୍ଷ୍ଟାଣ୍ଡର ଆମର ହେଲା ଯେ କିଭଳି ଭାବରେ ବସ୍ଷ୍ଟାଣ୍ଡ ଜଲ୍ଦି ଆରମ୍ଭ କରାଯିବ ଅକ୍ଟୋବର ପରେ ପରେ, ଏବଂ ସିଟି ବସ୍ଷ୍ଟାଣ୍ଡ କିଭଳି ରହିବ ଏବଂ ଡିଷ୍ଟ୍ରିକ୍ଟ ବସ୍ଷ୍ଟାଣ୍ଡ କିଭଳି ରହିବ ଏବଂ କିଭଳି ଲୋକମାନେ କିଭଳି ସୁବିଧା ପାଇପାରିବେ। ତାପରେ ଆମର ଯେଉଁ ଗୋଟେ ଐତିହାସିକ କମ୍ୟୁନିଟି ହଲ୍ ହେଇଛି ଝାରସୁଗୁଡ଼ାରେ, ତାର କାମ କେବେ ସରିବ, ତା ସହିତ ଆମର ଆଲୋଚନା ହେଲା ବିଭିନ୍ନ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବିଷୟରେ। ବଡ଼ ଷ୍ଟାଡିୟମକୁ ପୁରା ଆମେ କରିବୁ କ୍ରିକେଟ୍ ମ୍ୟାଚ୍ ସହିତ ପୁରା ଫୁଲ୍ ଫେଜେଟ୍, ତା ସହିତ ଏ କମ୍ପ୍ଲେକ୍ସର ଗୋଟେ କରାହେବ ଏବଂ ଛୋଟିଆ ଛୋଟିଆ ସମସ୍ତ ସ୍ପୋର୍ଟସ୍ ପାଇଁ ଯେଭଳି ଅନ୍ୟାନ୍ୟ ଷ୍ଟାଡିୟମ କରାଯିବ ତାର କିଭଳି ଉନ୍ନତି କରାଯିବ ସେ ସମସ୍ତ ବିଷୟରେ ଆଲୋଚନା ହେଲା। ଏବଂ ଯେତିକି ରିଭ୍ୟୁ ମିଟିଂ ହୁଏ ଆପଣ ଜାଣିଛନ୍ତି, ଏ ସମସ୍ତ ହେଉଛି ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଅଂଶ ଆଗାମୀ ଦିନରେ। ଏବଂ ଆମର ଫୋର୍ ଲେନ୍ ହେଉଛି, ଆପଣଙ୍କୁ ମୁଁ ସେତେବେଳେ କହିଥିଲି ଗୋଟେ ଫୋର୍ ଲେନ୍ ହେବ ଛକରୁ ପୁରା ହସ୍ପିଟାଲ ରୋଡ଼ ନେଇକି ସେପଟେ ଲାଗିବ, ଆଉ ଗୋଟେ ରୋଡ଼ କରାହେବ ଯେଉଁଠିକି ସବୁ ଟ୍ରକ୍ ମାନେ ଅଛି ସେ ରୋଡ଼କୁ ଟ୍ରକ୍ ମାନେ ଯିବେ, ସୁବିଧା ଯାତ୍ରୀମାନେ ସବୁ ସୁବିଧା ପାଇପାରିବେ। ଟ୍ରକ୍ ଟର୍ମିନାଲ ହେବ, ଗୋଟେ କୁଡ଼ଲେଇରେ ହେବ, ଗୋଟିଏ ଆପଣଙ୍କର ଝାରସୁଗୁଡ଼ା ସହର ପାଖରେ ହେବ। ଏ ସମସ୍ତ ଗୁଡ଼ାକ ଆଲୋଚନା କରାଯାଇଛି, ଖୁବ୍ ଶୀଘ୍ର କାମ ଶେଷ ହେବ ଏବଂ ଲୋକେ ଏଥିରୁ ସୁବିଧା ପାଇପାରିବେ। ସିଟି ବସ୍ଷ୍ଟାଣ୍ଡ ରହିବ ଯେଉଁଟା ଧରନ୍ତୁ କିଛି ସମୟ ପାଇଁ, ତ ସିଟି ବସ୍ଷ୍ଟାଣ୍ଡକୁ ଆମେ ଆଲାଉ କରିବାକୁ ପଡ଼ିବ, ତାର କାରଣ ହେଲା ଛୋଟିଆ ବସ୍ ଯେଉଁମାନେ ଲଖନପୁର ଆସିବେ ଇଏ ଆସିବେ, ଏବଂ ବଡ଼ ବସ୍ଷ୍ଟାଣ୍ଡରେ ସବୁ ଯେଉଁ ବାହାରୁ ବାହାରୁ ଯାଉଛନ୍ତି ଭୁବନେଶ୍ୱର ସେ ବସ୍ଷ୍ଟାଣ୍ଡ ଗୁଡ଼ାକ ହେବ, ତେଣୁ ସେଠି ମଧ୍ୟ ଲୋକେ ସୁବିଧା ପାଇପାରିବେ। ଆଗକୁ ଝାରସୁଗୁଡ଼ା ସହର ବଢ଼ିବ, ତେଣୁ ଏସବୁ ବ୍ୟବସ୍ଥା କରାହେଉଛି। ସେଥିପାଇଁ ମଧ୍ୟ ଆଲୋଚନା ହୋଇଥିଲା ଯେ ସୁପରିନଟେଣ୍ଡେଣ୍ଟ ପୋଲିସକୁ ଡାକିକି ପ୍ରପୋଜାଲ ଦେବା ପାଇଁ କୁହାଯିବ, ସେଥିମଧ୍ୟ କେମିତି ଆଉଟପୋଷ୍ଟ କରାଯିବ ତାର ବ୍ୟବସ୍ଥା ପାଇଁ ଉଦ୍ୟମ କରାଯିବ। ଥ୍ୟାଙ୍କ ୟୁ।